ଦୀର୍ଘ ସମୟ ଧରି କମିଶନରେଟ୍ ପୋଲିସର ତିନି ଜଣ ଅଧିକାରୀ ମୋ ସହିତ ପଚରାଉଚରା କଲେ କହିଲେ ଆପଣଙ୍କ ସଂକ୍ରାନ୍ତରେ ଆମେ ଯାହା ଏବଂ ଆପଣ ବି ଆହ୍ୱାନ କରିଥିଲେ ଯେ ମୁଁ ପୋଲିସକୁ ଜବାବ ଦେବା ପାଇଁ ସେହି ଉଦ୍ଦେଶ୍ୟରେ ଆପଣଙ୍କୁ ଡାକିଛୁ ଆଉ ତେଣୁ ଆପଣଙ୍କ ନାଁରେ କୌଣସି ଅଭିଯୋଗ ନାହିଁ କିନ୍ତୁ ଆପଣ ସେ ସଂକ୍ରାନ୍ତରେ ଅନେକ ଜାଣନ୍ତି ବୋଲି ଯେଉଁ ମିଡ଼ିଆ ଆଗରେ ବିଭିନ୍ନ ପ୍ରସାର ପ୍ରସାର ହେଲା ଆମେ ସେଇଥିପାଇଁ ଆପଣ ଡାକିଛୁ ଆଉ ଯଦି ଆପଣଙ୍କୁ ଡାକିଥାନ୍ତୁ ବିଳମ୍ବରେ ଡାକିବୁ ବୋଲି ମାନସିକ ଥରେ ଚିନ୍ତା କରିଥିଲୁ କିନ୍ତୁ ଯେହେତୁ ନିମାପଡ଼ା ଗୋପାଇନା ଗଲେ ଅନେକ ଉତ୍ତେଜନା ରହିଛି ଆମେ ଟିକିଏ ତଦନ୍ତରେ ବାଧାପ୍ରାପ୍ତ ହୋଇଥାନ୍ତା ସେଇଥିପାଇଁ ଆମେ ଆପଣଙ୍କୁ ଏଠି ଡାକିଲୁ ଆରାମସେ ବସି ମୋତେ ବି ଆତିଥ୍ୟ ସତ୍କାର କଲେ ସମ୍ମାନ ଦେଲେ ବହୁତ ସୌହାର୍ଦ୍ଦ ବାତାବରଣରେ ଆମ ପଚରାଚରା କଲେ ଏବଂ ଅନେକ ତଥ୍ୟ ମୁଁ ତାଙ୍କ ସହିତ ଆଲୋଚନା ଛଳରେ କହିଛି ଏବଂ ନିଶ୍ଚିନ୍ତ ପୋଲିସ ଆଗେଇ ନେବେ ବୋଲି ମୋର ବି ଧାରଣା ସୃଷ୍ଟି ହୋଇଛି ସେ ବି କହିଛନ୍ତି କିଛି ଦିନ ପରେ ଉତ୍ତେଜନା କମିଲା ପରେ ପୂଜା ଗଲାପରେ ଆମେ ନିଜେ ଯିବୁ ଗୋପ ଯିବୁ ନିମାପଡ଼ା ଯିବୁ ଏ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଲୋକଲୋଚନକୁ ଆଣିବୁ ବୋଲି ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମୋ ମୋବାଇଲ୍ର ଯେଉଁ କଲ୍ ରେକର୍ଡ଼ିଂ ସେଇଟା ମୋତେ ଜବତ କରି ରଖିଛନ୍ତି ମୋ ସିମ୍ ଯେଉଁଟାକୁ ମୋତେ ଫେରାଇ ଦେଇଛନ୍ତି ଏବଂ କହିଲେ ଆପଣଙ୍କଠୁ ଆଶା କରୁଛୁ ଯାହା ଯେତେବେଳେ ଶୁଣିବେ ଜାଣିବେ ଅଞ୍ଚଳରେ କ'ଣ ଘଟିଲା ଆପଣ ଟିକିଏ ଆମ ସଙ୍ଗେ ଯୋଗାଯୋଗ କରିବେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ଅଛି ସାରା ଓଡ଼ିଶାବାସୀ ଯେତେବେଳେ ଭଳି ରହସ୍ୟଜନକ ମୃତ୍ୟୁ ଘଟଣାରେ ଆଶ୍ଚର୍ଯ୍ୟଜନକ ଭାବେ ଅପେକ୍ଷା କରିଛନ୍ତି ନିଶ୍ଚିନ୍ତ ମୁଁ ସହଯୋଗ କରିବି ସେ ପଚାରିଲେ ଆପଣ କେବଳ ଖବରକାଗଜର ସମ୍ପାଦକ ନା ଆଉ କ'ଣ କରନ୍ତି ମୁଁ କହିଲି ଖବରକାଗଜର ସମ୍ପାଦକ ସହ ମୁଁ ସମାଜସେବାରେ ନିଯୁକ୍ତ ରହେ ନା ଆପଣ କୌଣସି ରାଜନୈତିକ ଦଳର କର୍ମୀ କି ମୁଁ କହିଲି କୌଣସି ରାଜନୈତିକ ଦଳର କର୍ମୀ ନୁହନ୍ତି ନା ଆପଣଙ୍କର ମନ୍ତ୍ରୀଙ୍କ ସହିତ ସମ୍ପର୍କ କେମିତି ମୁଁ କହିଲି ସେଙ୍କର ମୋର ସେତେ ସମ୍ପର୍କ ନାହିଁ ସେ ଯେଉଁ ପ୍ରୋଗ୍ରାମରେ ସେ ମୋତେ ଡାକନ୍ତି ନାହିଁ ମୁଁ ମୋର ଦୂରରେ ଥାଇ ଯାହା ନ୍ୟୁଜ୍ କରେ ଇଏ କରିକି ନା ଆପଣ ଏଭଳିଆ ଚାଞ୍ଚଲ୍ୟକର ଖବର କାହିଁ ପ୍ରକାଶ କରନ୍ତି ମୁଁ କହିଲି ଆଜ୍ଞା ଯାହା ସମାଲୋଚନା ହୁଏ ଆଲୋଚନା ହୁଏ ଚର୍ଚ୍ଚା ହୁଏ ଯାହା ଜଣାପଡ଼େ ସେମିତି ଖବର ମୁଁ ପ୍ରକାଶ କରେ ନା ଖବର ପ୍ରକାଶ ପରେ ଆପଣଙ୍କୁ କ'ଣ କିଛି ଫୋନ୍ କରିଥିଲା କି ଧର୍ମେନ୍ଦ୍ର ସାହୁ ମୁଁ କହିଲି ନା ସେମିତି ଖବର ପ୍ରକାଶ ପରେ ନାହାନ୍ତି ନା ତାଙ୍କ ସହିତ ଆପଣ କେବେ ଯୋଗାଯୋଗରେ ନା କେତେ ଦିନ ନାହାନ୍ତି ମୁଁ ଛଅ ମାସ ଯାଏଁ ତାଙ୍କ ସାଙ୍ଗରେ ମୁଁ ପଞ୍ଚାୟତ ନିର୍ବାଚନ ବେଳେ ସମ୍ପର୍କ କରିଥିଲି ନା ହଠାତ୍ କାହିଁକି ଫୋନ୍ କଲେ ଆମକୁ ସେଗୁଡ଼ା ଆଶ୍ଚର୍ଯ୍ୟ ଲାଗୁଛି ମୁଁ କହିଲି ଯେ ହଠାତ୍ କାହିଁ ମୁଁ ବି ପଚାରିଥିଲି ସେ କହିଲେ ତୁମ ଉପରେ ବିଶ୍ୱାସ ଭରସା ଭଲ ପାଇବା ଏବଂ ନିରପେକ୍ଷତା ଅଛି ବୋଲି ତୁମେ ଏ ଘଟଣାକୁ ପ୍ରଘଟ କରିବ ବୋଲି ମୁଁ ଫୋନ୍ କଲି ନା ଆପଣ ତାଙ୍କୁ ଆଉ କିଛି ମୁଁ କହିଲି ମୋ ଆଡ଼ୁ କିଛି ଫୋନ୍ ନାହିଁ ନା ହଉ ତାହେଲେ ଆପଣ ତାଙ୍କ ପରିବାରବର୍ଗ କାହାକୁ ଚିହ୍ନିଛନ୍ତି ମୁଁ କହିଲି କେବେ ବି ପରିବାରବର୍ଗ ଚିହ୍ନିନି ତାଙ୍କ ଘରକୁ ମୁଁ କେବେ ଯାଇନି ନା ଆପଣଙ୍କ ସହିତ ତାଙ୍କ ଇଏ ଯେଉଁ ଘଟଣାକୁ ବାଜୁଛି ମୋବାଇଲରେ ଆପଣ ସେ ବିଷୟରେ କିଛି ଜାଣନ୍ତି କି ମୁଁ କହିଲି ଯାହା ସେ କହିଛନ୍ତି ମୁଁ ଜାଣିଛି କିନ୍ତୁ ତାଙ୍କ ସହିତ ଘଟଣା ଘଟିଥିବା ସମ୍ପର୍କ ଭିତରେ ମାନେ ମନ୍ତ୍ରୀଙ୍କର ଟିକୁଣା ଯେଉଁ ସୁଧାଂଶୁ ବାବୁ ଧର୍ମେନ୍ଦ୍ର ବାବୁ ପତ୍ନୀ ମୁଁ କହିଲି ନାହିଁ ଆଜ୍ଞା ମୁଁ ଯାହା ମୋବାଇଲରେ କହିଛି ସେତିକି ଜାଣିଛି ମୁଁ ଏଗୁଡ଼ା ଘଟଣା ଜାଣିନାହିଁ ନା ଆପଣ କାହିଁକି ବିଭିନ୍ନ ସମୟରେ ମନ୍ତ୍ରୀଙ୍କର ଆପଣଙ୍କ ଉପରେ ଆକ୍ରୋଶ ରହେ କି ମୁଁ କହିଲି ଆଜ୍ଞା ମୁଁ 1992 ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ମୁଁ ନିମାପଡ଼ା କଲେଜରେ ନିର୍ବାଚିତ ପ୍ରତିନିଧି ଥିଲାବେଳେ ମୁଁ ବିଜୁ ପଟ୍ଟନାୟକକୁ ଆଣିଥିଲି ସେତେବେଳେ ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ସମୀର ବାବୁ କଳା ପତାକା ଦେଖାଇଥିଲେ ଗୋପରେ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ବିଜୁ ପଟ୍ଟନାୟକଙ୍କୁ ତେଣୁ ମୋର ରାଜନୈତିକ ଦଳ କାଳେ ଉତ୍ଥାନ ହେବ ମୁଁ କାଳେ ଛାତ୍ର ରାଜନୀତିରୁ ଆସିବିରି ବୋଲି ଇଏ କ'ଣ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେଣି ସେତେବେଳେ ସେ କମ୍ୟୁନିଷ୍ଟର ପାତ୍ର ଦେଖାଇ ବିଜୁ ପଟ୍ଟନାୟକକୁ କଳା ପତାକା ଦେଖାଇଥିଲେ ସମୀର ବାବୁ ଏଇଟା ତାଙ୍କରି ନାମରେ ଦବଳରେ ସେ ଆଜି କ୍ଷମତାର ଅଧିକାରୀ କିନ୍ତୁ ମୁଁ ଆଜ୍ଞା ସରକାର ମୋର ଅର୍ଥ ଅଭାବରୁ ମୋ ବାପା ଯେହେତୁ ଜଣେ ସିପିଆଇରେ ଥିଲେ ମୁଁ ରାଜନୀତିକୁ ଉଠିପାରିଲେନି ଏମିତି ତାଙ୍କର ଅନେକ ରାଜନୀତି ନେଇ ମୋତେ ପୋଲିସ ପଚାରିଲେ ରାଜନୀତି ତୁମ ତା ଭିତରେ ମୁଁ କହିଲି ମୁଁ ଓପନ୍ କୌଣସି ଦଳର ମୁଁ କର୍ମୀ ନାହିଁ କିନ୍ତୁ ରାଜନୈତିକ ସମୀକ୍ଷା ନ୍ୟୁଜ୍ ମୁଁ କରେ ସେ ମାର୍କେଟ୍ ସମାଜରେ ଚହଳ ପକାଏ ନା ଆପଣ ଯେଉଁ ଖବର ପ୍ରକାଶ କରିଥିଲେ କ'ଣ ମୁଁ କହିଲି ଆଜ୍ଞା ଯାହା ସମାଜରେ ଚର୍ଚ୍ଚା ହେଉଛି ସନ୍ଦେହଜନକ ଖବର ମୁଁ ସନ୍ଦେହଜନକ ଚିହ୍ନ ଦେଇଥିଲି ମୁଁ କାହାରି ନାଁ ରଖିନି ଯାହା ସମାଜରେ ଖଟିରେ ଗୁଲି ଖଟିରେ ଆଲୋଚନା ହେଉଛି ରାଜନୀତି ସମୀକ୍ଷା ନ୍ୟୁଜ୍ ମୁଁ କରେ ଆଉ ଏ ବିଜେଡ଼ିର କ'ଣ ଅନେକ କାର୍ଯ୍ୟକ୍ରମକୁ ମୁଁ ଯାଏ ନାହିଁ ମୁଁ ଦୂରରେ ଥାଇ ଶୁଣେ ତାଙ୍କର କୌଣସି ସରକାରୀ ସଭାରେ ମୁଁ ଅଧିକାଂଶ ଯାଏ ନାହିଁ ଆଗରେ ସାମ୍ବାଦିକ ପରି ବସେ ନାହିଁ କୌଣସି ଫାଇଦା ନିଏ ନାହିଁ ତେଣୁ ଏମିତି ଅନେକ କଥା ସେ ଆଲୋଚନା କଲେ ଏବଂ କହିଲେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆମର ଦୁଇଟି ମୁଁ ମଧ୍ୟ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁନାହିଁ ମୁଁ ପୋଲିସ ବା ମୁଁ ଅଧିକାରୀଙ୍କୁ କହିଲି ଯଦି ପ୍ରକୃତରେ ଆପଣ ନିରପେକ୍ଷ ଚାହୁଁଛନ୍ତି ତଦନ୍ତ କରିବାକୁ ମୁଁ ଯେଉଁ ନାଁ ଭିଡ଼ିଓରେ ଦେଇଛନ୍ତି ସେ ନିଶ୍ଚିନ୍ତ ରୂପେ ସେଇମାନଙ୍କୁ ଯଦି ସଠିକ୍ ତଦନ୍ତ କରାଯାଏ ଆପଣ ନିଶ୍ଚିନ୍ତ ସଠିକ୍ ଖବର ପାଇବେ ତାଙ୍କୁ ବି କହି ତାଙ୍କୁ କାଲି ନୋଟିସ୍ ଦିଆଯାଇଥିଲା ଆସିକି ଆପିୟର କରିବା ପାଇଁ ତାଙ୍କର ଏକ୍ଜାମିନେସନ୍ ପାଇଁ ସେ ଆସିଲେ ତାଙ୍କର ଏକ୍ଜାମିନେସନ୍ ହୋଇଛି ତାଙ୍କର ସେଇ କନେକ୍ସନ୍ରେ ଯାହା ଯାହା ଆମେ ପଚାରିଛୁ ସେ ତାକୁ କହିଛନ୍ତି ନାଇଁ ଯେହେତୁ ସେ ଫୋନ୍ରେ ରେକର୍ଡ଼ିଂ ଅଛି ବୋଲି ସେ କହୁଛନ୍ତି ତ ଫୋନ୍ଟାକୁ ଆମେ ସିଜର୍ କରିକି ପଠାଉଛୁ
ସେଇଟା ତ ଜଣାପଡ଼ିବ ଏକ୍ଜାମିନେସନ ପରେ କ'ଣ ତା ଦେହରେ ଅଛି ନ ଅଛି, ଆମେ କେବଳ ସିଜର୍ କରିଛୁ ଏକ୍ଜାମିନେସନ ପାଇଁ ପଠେଇ ହଁ ହଁ କୋପରେଟ୍ କରୁଛନ୍ତି ଯାହା ଆମେ ଦରକାର ସେ ପଚାରିଲି ନାଇଁ ଶୁଣ ତଥ୍ୟ ସେ କେବଳ ସେ ମୋବାଇଲ ଉପରେ ଯାହା ସେ କହୁଛନ୍ତି ଆମେ ମୋବାଇଲଟାକୁ ସିଜ୍ କରିକି ପଠାଉଛୁ ନାଇଁ ସିଏ ଯାହା ଇୟର୍ସରେ କହୁଛନ୍ତି ସିଏ ଡେଫିନେଟଲି ତାଙ୍କର କୌଣସି ନଲେଜ୍ ନାହିଁ, ସିଏ ସେ ବିଷୟରେ ବିଶେଷ କିଛି ଜାଣିନାହାନ୍ତି, ସିଏ ଯାହା କହୁଛନ୍ତି ମୋତେ ଏଇଟା ମୋବାଇଲରେ କହିଛନ୍ତି ଦାଟ୍ସ ମତ ସେତିକି ସେ କହୁଛନ୍ତି ଆମେ ତା ମୋବାଇଲଟା ସିଜ୍ କରିଛୁ ସାର୍ ଆଉ କାହାକୁ ହଁ ଇନକ୍ୱାରି ଯାହାକୁ ଦରକାର ପଡ଼ିବ ଡକାଯିବ ଦରକାର ପଡ଼ିଲେ ପୋଲିସ ଯିବ ଯିବନି କେମିତି ଯେତେବେଳେ ଆଜ୍ ଆଣ୍ଡ ହ୍ୱେନ୍ ରିକ୍ୱାର୍ଡ ତ ନିଶ୍ଚିତ ପୋଲିସ ଯିବ।